ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ 6ଟି ସୂତ୍ର ଯାହା ଆମକୁ ଦୁଃଖ ସମୟରେ କେବେ ଭାଙ୍ଗିବାକୁ ଦେବ ନାହିଁ, ଆଗକୁ ବଞ୍ଚିବା ପାଇଁ କି ଆମକୁ ରାହା ଦେଖେଇବ। ପ୍ରଥମ ସୂତ୍ର, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହିଁ ହେବ। ମହାଭାରତ ଯୁଦ୍ଧ ସମୟର ଦୃଶ୍ୟ। ପକ୍ଷୀଟିଏ ଉଡ଼ି ଆସି ଶ୍ରୀକୃଷ୍ଣଙ୍କୁ କହୁଛି, "ପ୍ରଭୁ, ମୋର ବସା ଭାଙ୍ଗିଗଲାଣି, ହାତୀ ଘୋଡ଼ାକୁ ଏଠାରୁ ସବୁ ହଟାଇ ନିଅନ୍ତୁ।" କୃଷ୍ଣ ସେଇଠି ପକ୍ଷୀଟିକୁ କହୁଛନ୍ତି, "ଯାହା ହେବାର ଥିଲା ହେଇଗଲା, ତାହା ମୁଁ କେବେ ଟାଳିପାରିବି ନାହିଁ। ଆଉ ବାକି ଆଗକୁ ଯାହା ହବାର ଥିବ ନିଶ୍ଚୟ ହେବ, ସେଥିରେ ମଧ୍ୟ ମୁଁ କିଛି କରିପାରିବି ନାହିଁ। କେବଳ ତୁମେ ମୋ ଉପରେ ବିଶ୍ୱାସ ରଖ।" ପକ୍ଷୀଟି ଶ୍ରୀକୃଷ୍ଣଙ୍କୁ କହୁଛି, "ପ୍ରଭୁ, ଏହି କଥା ଉପରେ ମୁଁ କିପରି ଆପଣଙ୍କ ଉପରେ ବିଶ୍ୱାସ ରଖିବି?" ଭଗବାନ ସେଇଠି କହୁଛନ୍ତି, "ବିଶ୍ୱାସ ରଖିବା ତୁମ ଉପରେ ନିର୍ଭର କରେ।" ମହାଭାରତ ଯୁଦ୍ଧ ତା ପରଦିନ ଅର୍ଜୁନଙ୍କ ଠାରୁ ଧନୁଶର କୃଷ୍ଣ ମାଗିକିରି ଧନୁଶର ଏକ ହାତୀ ଉପରକୁ ମାରିଛନ୍ତି। ହାତୀର ଘଣ୍ଟିଟି ଛିଡ଼ିକି ତଳେ ପଡ଼ିଯାଇଛି। ସେଇଠି ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି ଯେ, "ଭଗବାନ, ଆପଣ ହାତୀକୁ ଘାଇଲା କରିପାରିଲେ ନାହିଁ, ଧନୁଶରଟି ମୋତେ ଦିଅନ୍ତୁ, ମୁଁ ହାତୀକୁ ମାରିଦେଉଛି।" କୃଷ୍ଣ ସେଇଠି ଅର୍ଜୁନଙ୍କୁ କହିଲେ, "ନା, ଦରକାର ନାହିଁ, ଯାହା ହେବାର ଥିଲା କାମ ହେଇଗଲା।" ଏହିପରି 18 ଦିନ ପରେ ମହାଭାରତ ଯୁଦ୍ଧ ଶେଷ ହେଲା। ଶେଷ ହେଲା ପରେ ଯେତେବେଳେ ସେଇ ପଡ଼ିଆଟି ସଫା ହେଉଥିଲା, ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, "ଆରେ, ସେ ଘଣ୍ଟିଟିକୁ ଉଠାଇ ଦିଅ।" ଅର୍ଜୁନ ସେ ଘଣ୍ଟିଟିକୁ ଉଠାଇ ଦେଲେ ଆଉ ସେ ଘଣ୍ଟି ତଳେ ସେ ପକ୍ଷୀ ଓ ତାର ଛୁଆ ଗୁଡ଼ିକ ହଠାତ୍ ଉଡ଼ିବାକୁ ଲାଗିଲେ। ଦ୍ୱିତୀୟ ସୂତ୍ର, ସବୁବେଳେ ଆମେ ସତ୍କର୍ମରେ ଆଗେଇବା। ଆମର କର୍ମ ଯଦି ସତ୍ମାର୍ଗରେ ଥିବ, ତେବେ ଭଗବାନ କେବେ ଆମ ହାତ ଛାଡ଼ିବେ ନାହିଁ। ଏଇଠି ମୋର ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ। କୁହନ୍ତୁ ତ, ଆପଣଙ୍କ ସମ୍ପତ୍ତିର ଉତ୍ତରାଧିକାରୀ କିଏ, ପୁଅ ନା ଝିଅ? ସମ୍ପତ୍ତିର ଉତ୍ତରାଧିକାରୀ ହେଲେ ପୁଅ ବା ଝିଅ, କିନ୍ତୁ ଆମ କର୍ମଫଳର ଉତ୍ତରାଧିକାରୀ କିଏ? ଆମ କର୍ମଫଳର ଉତ୍ତରାଧିକାରୀ ଆମେ ନିଜେ। ସେଥିପାଇଁ ଆମେ ପ୍ରତି ମୁହୂର୍ତ୍ତରେ ସତ୍କର୍ମରେ ଆଗେଇବା ଦରକାର। ଭଗବାନ ଶ୍ରୀକୃଷ୍ଣ କହୁଥିଲେ, "ସତ୍କର୍ମ କର, ବାକି ଆଗକୁ ତୁମ ସହିତ ମୁଁ ଅଛି।" ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କର ସାହାଯ୍ୟ ପାଇଁ ଅର୍ଜୁନ ବି ଯାଇଥିଲେ ଆଉ ଦୁର୍ଯ୍ୟୋଧନ ବି ଯାଇଥିଲେ। କିନ୍ତୁ ଅର୍ଜୁନଙ୍କୁ ସ୍ୱୟଂ ଭଗବାନଙ୍କର ସାଥ ମିଳିଥିଲା ଯୁଦ୍ଧରେ ଲଢ଼ିବା ପାଇଁ, ଦୁର୍ଯ୍ୟୋଧନଙ୍କୁ କେବଳ ସୈନ୍ୟମାନେ ହିଁ ମିଳିଥିଲେ। କାରଣ ଅର୍ଜୁନ ସତ୍ମାର୍ଗରେ ଥିଲେ। ଭଗବାନ ଚାହୁଁଥିଲେ ସତ୍ୟର ହିଁ ଜୟ ହେଉ। ତେଣୁ ବନ୍ଧୁମାନେ, ସୁଖ ପାଇବାକୁ ହେଲେ ସବୁବେଳେ ସତ୍କର୍ମକୁ ଆମେ ଗ୍ରହଣ କରିବା ଉଚିତ। ତୃତୀୟ ସୂତ୍ର, ସମସ୍ୟାକୁ କେବେ ଡରିଯିବା ନାହିଁ। ସମସ୍ୟା ଆସିଲେ ମନୋବଳ ଦୃଢ଼ କରିବା ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ନିଶ୍ଚୟ ଆମେ ସେ ସମସ୍ୟାରୁ ବର୍ତ୍ତି ଯାଇପାରିବା। କାରଣ ବନ୍ଧୁମାନେ, ଯେତେବେଳେ ସମସ୍ୟା ଆସେ ନା, ଯେତେବେଳେ ମସ୍ତିଷ୍କ ଆମର ଅଶାନ୍ତ ହୁଏ, ସମସ୍ୟାଟା ଦୁଇ ଗୁଣ ହୋଇଯାଏ। ଶାନ୍ତ ମନ ସମସ୍ୟାକୁ ସମାଧାନ କରିବାର ବିଭିନ୍ନ ରାସ୍ତା ଖୋଜିଥାଏ। ଅଶାନ୍ତ ମନ ସମସ୍ୟାର ଦୁଇ ଗୁଣ କରେ। ସମସ୍ୟା କେବେ ଆମଠାରୁ ବଡ଼ ନୁହଁ, ସମସ୍ୟାକୁ ଆମେ ହିଁ ସମାଧାନ କରିପାରିବା। ସେଇ ମହାଭାରତ ସମୟର କଥା। ଶ୍ରୀକୃଷ୍ଣକୁ ଦ୍ରୌପଦୀ ଆସି କହୁଛନ୍ତି, "ପ୍ରଭୁ, ପିତାମହ ଭୀଷ୍ମ ଶପଥ ନେଇସାରିଲେଣି, ମୋର ପତିମାନଙ୍କୁ ବିନାଶ କରିବେ।" ସେଇଠି ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହୁଛନ୍ତି ଯେ, "ତୁମେ ଖାଲି ଯାଇକି ପିତାମହ ଭୀଷ୍ମକୁ ପ୍ରଣାମ କର, ବାକି ମୋ ଉପରେ ଛାଡ଼ିଦିଅ।" ଦ୍ରୌପଦୀ ଯାଇ ପିତାମହ ଭୀଷ୍ମକୁ ପ୍ରଣାମ ହୋଇଛନ୍ତି। ଭୀଷ୍ମ ତାଙ୍କୁ ସୌଭାଗ୍ୟବତୀ ଭବ ବୋଲି ଆଶୀର୍ବାଦ ଦେଇଛନ୍ତି। ଆଉ ହଠାତ୍ ଚମକି ପଡ଼ିଛନ୍ତି, "ମୁଁ ତ ତୁମ ପତିମାନଙ୍କୁ ବିନାଶ କରିବା ପାଇଁ ଶପଥ ନେଇଥିଲି, କିନ୍ତୁ ମୁଁ ତ ତୁମକୁ ସୌଭାଗ୍ୟବତୀ ଆଶୀର୍ବାଦ ଦେଇଦେଲି। ଠିକ୍ ଅଛି, ତୁମେ ସୌଭାଗ୍ୟବତୀ ହିଁ ରହିବ।" ତାପରେ ଭୀଷ୍ମ ସେଇଠି କହିଥିଲେ, "ଏହା କେବଳ କୃଷ୍ଣଙ୍କର ହିଁ ଖେଳ।" ହଁ ବନ୍ଧୁମାନେ, ଭଗବାନଙ୍କର ସାଥ ଥିଲେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଯଦି ତାଙ୍କ ଉପରେ ବିଶ୍ୱାସ ଥିବ, ସେ ସମସ୍ୟା ନିଶ୍ଚୟ ଭାବରେ ଟଳିଯିବ। ଚତୁର୍ଥ ସୂତ୍ର, କ୍ରୋଧ ଉପରେ ଆମର କାବୁ ରହିବା ଜରୁରୀ। କ୍ରୋଧ ଏପରି ଏକ ଜିନିଷ ଯାହା ବିନାଶ ଆଡ଼କୁ ଆମକୁ ଟାଣି ନିଏ। କ୍ରୋଧରୁ ଆମର ବୁଦ୍ଧି ଭ୍ରମ ହୁଏ ଆଉ ବୁଦ୍ଧି ଭ୍ରମରୁ ସବୁକିଛି ବିନାଶ ହୁଏ, ନଷ୍ଟ ବିନଷ୍ଟ ହେଇଯାଏ। ଏଇ କ୍ରୋଧରୁ ହିଁ ମହାଭାରତ ଯୁଦ୍ଧ, ସେଇ କ୍ରୋଧରୁ ହିଁ ଦ୍ରୌପଦୀଙ୍କର ବସ୍ତ୍ରହରଣ ଆଉ ଯଦୁବଂଶର ଶେଷ। ତେଣୁ ସବୁବେଳେ ଆମେ ପ୍ରତି ମୁହୂର୍ତ୍ତରେ କ୍ରୋଧ ଉପରେ ନିଶ୍ଚିନ୍ତ ଭାବରେ ଆୟତ୍ତ ରଖିବା ଜରୁରୀ। କାରଣ କ୍ରୋଧ ସମୟରେ ହେଉଥିବା କାର୍ଯ୍ୟକୁ କେବେ ଆଉ ଥରେ ଆମେ ପରିବର୍ତ୍ତନ କରିପାରିବା ନା। ସେଥିପାଇଁ କୁହାଯାଏ, ବିନାଶ କାଳେ ବିପରୀତ ବୁଦ୍ଧି। ପଞ୍ଚମ ସୂତ୍ର, ସବୁ କାର୍ଯ୍ୟକୁ ସମାନ ଭାବିବା। କେଉଁ କାର୍ଯ୍ୟକୁ ଆମେ କେବେ ଛୋଟ ବା ବଡ଼ ମନେ କରିବା ନାହିଁ। ଆମମାନଙ୍କ ଗହଣରେ କିଛି ଲୋକ ଭାବନ୍ତି, ମୁଁ ବହୁତ ବଡ଼ ଚାକିରି କରିଛି, ମୁଁ ବହୁତ ବଡ଼ ପୋଷ୍ଟରେ ଅଛି, ମୋର ବହୁତ ବଡ଼ ଘରବାଡ଼ି ଅଛି, ବହୁ ସମ୍ପତ୍ତି ଅଛି, ମୁଁ ବହୁତ ଧନୀ, ମୁଁ ବହୁତ ବଡ଼। କିନ୍ତୁ ବନ୍ଧୁମାନେ, ସେଇ ମହାଭାରତରେ ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ ତ। ସ୍ୱୟଂ ଭଗବାନ ସାରଥୀ ହେବାକୁ ମଧ୍ୟ ପଛାଇ ନଥିଲେ। ଅର୍ଜୁନଙ୍କ ରଥର ସେ ସାରଥୀ ହେଇଥିଲେ, କାରଣ ସେ ଜାଣିଥିଲେ ମୋର ସଖା ମାଧ୍ୟମରେ ମୁଁ ସତ୍ୟକୁ ଜୟ କରିବି। ସତ୍ୟର ସବୁବେଳେ ଜୟ। କୌଣସି କର୍ମକୁ ବା କୌଣସି କାମକୁ କେବେ ଛୋଟ କି ବଡ଼ ଭାବିବା ନାହିଁ। ଏଇଠି ବନ୍ଧୁମାନେ, ଗୋଟିଏ କଥା କୁହନ୍ତୁ ତ, ମହାଭାରତ ଯୁଦ୍ଧରେ ଜିତ୍ କାହାର ହେଇଥିଲା? ପାଣ୍ଡବଙ୍କର ନା ଭଗବାନ କୃଷ୍ଣଙ୍କର? ଅସ୍ତ୍ର ନ ଧରି ମଧ୍ୟ ସ୍ୱୟଂ ଭଗବାନ ଏହି ଯୁଦ୍ଧକୁ ଜିତି ଯାଇଥିଲେ। ପ୍ରତି ମୁହୂର୍ତ୍ତରେ ସବୁବେଳେ ସତ୍ୟର ହିଁ ଜୟ ହେଇଥାଏ। ଷଷ୍ଠ ସୂତ୍ର, ଏ ସମୟ ଚାଲିଯିବ। ଅର୍ଜୁନ ଯେତେବେଳେ ଦୁଃଖରେ ଅଛନ୍ତି, ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ଏପରି କିଛି ଲେଖନ୍ତୁ ଯାହାକୁ ପଢ଼ିଲେ ଦୁଃଖ ସମୟରେ ବି ଭଲ ଲାଗିବ ଆଉ ସୁଖ ସମୟରେ ବି ଭଲ ଲାଗିବ। ଭଗବାନ ଶ୍ରୀକୃଷ୍ଣ ସେଇଠି ଗୋଟିଏ ବାକ୍ୟ ଲେଖିଥିଲେ, ଏ ସମୟ ଚାଲିଯିବ। ତେଣୁ ବନ୍ଧୁମାନେ, ଯେତେବେଳେ ବି ସୁଖ ଆସୁଛି ବା ଦୁଃଖ ଆସୁଛି, ଆପଣ ଦୁଃଖ ସମୟରେ ଅଧିକ ଦୁଃଖିତ ହୁଅନ୍ତୁ ନାହିଁ କି ସୁଖ ସମୟରେ ଅଧିକ ଖୁସି ମଧ୍ୟ ହୁଅନ୍ତୁ ନାହିଁ, କାରଣ ସେ ସମୟ ସବୁ ନିଶ୍ଚୟ ଭାବରେ ଚାଲିଯାଏ। ଏ ସମୟ ନିଶ୍ଚୟ ଚାଲିଯିବ।